ଭେଣ୍ଡିକି ଆଜି ଆମେ ଗୋଟା ଭେଣ୍ଡିକୁ ମସଲା ବେସର ବନେଇବା। ଭେଣ୍ଡି କାଟିକି ଲୁଣ, ହଳଦୀ, ବେସନ ଦେଇକି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ବାଦାମ, ପାନମହୁରି, ଜିରା ଆଉ ସୋରିଷ ଲୋ ଫ୍ଲେମ୍ରେ 3-4 ମିନିଟ୍ ଭାଜିକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେଲ ଦେଇ ଦେଇକି ପଞ୍ଚୁ ଫୁଟଣ, କଟା କଞ୍ଚା ଲଙ୍କା ଆଉ ଦେଇଦେବା ଆମେ ଭୃସୁଙ୍ଗା ପତ୍ର। ଆଉ ଆକୁ ଆମେ ଟିକେ ଭାଜି ନେବା। ଭେଣ୍ଡିକି ଦେଇକି ଆମେ 10-12 ମିନିଟ୍ ତାକୁ ହେଉଛି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇ ଆସିବା, ଯେମିତି ଭେଣ୍ଡି ଲାଳ ଅଂଶ ମରିଯିବ, ମାନେ ଭାଜି ହେଇଯିବ। ମସଲା ଭିତରେ ଆମେ ଭଜା ମସଲା, ଟମାଟୋ, ଅଦା, କଞ୍ଚା ଲଙ୍କା ଦେଇକି ଆମେ ପାଣି ଦେଇକି ବାଟିକି ନେଇ ଆସିବା। ଲୁଣ, ହଳଦୀ, କସ୍ତୁରୀ ମେଥି ପତ୍ର, ପାଣି ଦେଇକି ଭଲସେ ଗୋଳେଇ ନେବା। ଦେଖ, ଭେଣ୍ଡି ଭଜା ହେଇଯାଇଛି। ଏଥିରେ ଆମେ ମସଲାକୁ ଯେଉଁ ବାଟିକି ଆଣିଥିଲେ, ତାକୁ ହେଉଛି ଦେଇଦେବା। ମସଲାକୁ ଦେଇ ସାରିଲା ପରେ ଆମ୍ବୁଲ ଦେଇଦେବା ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1 ଚାମଚ ଚିନି ଦେବା। ଆଉ ଉପରେ ନା ଆମେ 1 ଚାମଚ କଞ୍ଚା ସୋରିଷ ତେଲ ଦେବା। ସ୍ୱାଦ, ବାସ୍ନା ବହୁତ ବଢ଼ିଆ ରହିବ, ପାଟିକି ରୁଚିବ, ଭାତ ଡବଲ ଖାଇବ। ଭଲ ଲାଗିବ ଯଦି ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭେଣ୍ଡିକି ଆଜି ଆମେ ଗୋଟା ଭେଣ୍ଡିକୁ ମସଲା ବେସର ବନେଇବା। ଭେଣ୍ଡି କାଟିକି ଲୁଣ, ହଳଦୀ, ବେସନ ଦେଇକି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ବାଦାମ, ପାନମହୁରି, ଜିରା ଆଉ ସୋରିଷ ଲୋ ଫ୍ଲେମ୍ରେ 3-4 ମିନିଟ୍ ଭାଜିକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେଲ ଦେଇ ଦେଇକି ପଞ୍ଚୁ ଫୁଟଣ, କଟା କଞ୍ଚା ଲଙ୍କା ଆଉ ଦେଇଦେବା ଆମେ ଭୃସୁଙ୍ଗା ପତ୍ର। ଆଉ ଆକୁ ଆମେ ଟିକେ ଭାଜି ନେବା। ଭେଣ୍ଡିକି ଦେଇକି ଆମେ 10-12 ମିନିଟ୍ ତାକୁ ହେଉଛି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇ ଆସିବା, ଯେମିତି ଭେଣ୍ଡି ଲାଳ ଅଂଶ ମରିଯିବ, ମାନେ ଭାଜି ହେଇଯିବ। ମସଲା ଭିତରେ ଆମେ ଭଜା ମସଲା, ଟମାଟୋ, ଅଦା, କଞ୍ଚା ଲଙ୍କା ଦେଇକି ଆମେ ପାଣି ଦେଇକି ବାଟିକି ନେଇ ଆସିବା। ଲୁଣ, ହଳଦୀ, କସ୍ତୁରୀ ମେଥି ପତ୍ର, ପାଣି ଦେଇକି ଭଲସେ ଗୋଳେଇ ନେବା। ଦେଖ, ଭେଣ୍ଡି ଭଜା ହେଇଯାଇଛି। ଏଥିରେ ଆମେ ମସଲାକୁ ଯେଉଁ ବାଟିକି ଆଣିଥିଲେ, ତାକୁ ହେଉଛି ଦେଇଦେବା। ମସଲାକୁ ଦେଇ ସାରିଲା ପରେ ଆମ୍ବୁଲ ଦେଇଦେବା ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1 ଚାମଚ ଚିନି ଦେବା। ଆଉ ଉପରେ ନା ଆମେ 1 ଚାମଚ କଞ୍ଚା ସୋରିଷ ତେଲ ଦେବା। ସ୍ୱାଦ, ବାସ୍ନା ବହୁତ ବଢ଼ିଆ ରହିବ, ପାଟିକି ରୁଚିବ, ଭାତ ଡବଲ ଖାଇବ। ଭଲ ଲାଗିବ ଯଦି ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।